ଭକ୍ତ ବତ୍ସଳ କାଳିଆ ସାଆନ୍ତକୁ ଭାବ ଡୋରିରେ ଜନ୍ମବିଧିକୁ ଟାଣି ଆଣିଛନ୍ତି ଭକ୍ତ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଉଭା ହୋଇଛନ୍ତି ଚତୁର୍ଦ୍ଧା ବିଗ୍ରହ। ଘଗର ନାଦ କରି ଛୁଟି ଆସିଥିଲେ ଗୁଣ୍ଡିଚା ବାଢ଼ି। କିଏ କହୁଥିଲା ଭାବଗ୍ରାହୀଙ୍କ ଇଚ୍ଛାରେ ସବୁ ହେଉଛି ତ, ପୁଣି କିଏ କହୁଥିଲା ରଥ ଚଳା ଦେଖିପାରୁନଥିବା କୌଣସି ଭକ୍ତ ପାଇଁ ମହାପ୍ରଭୁ ଅଟକି ଯାଇଛନ୍ତି। ଥରେ ରଥ ଗଡ଼ିବା ପରେ ଆଉ ଅଝଟ ହୋଇନଥିଲେ କି ଅଭିମାନ କରିନଥିଲେ କଳାବାମନ। ସମସ୍ତ ନୀତିକାନ୍ତି ସୁସମ୍ପାଦିତ ହୋଇଥିଲା। ରଥ ଅଟକିବା ପରେ ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କୁ ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ନନ୍ଦିଘୋଷ ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଥିଲେ। ମେଘୁଆ ପାଗ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଅପୂର୍ବ ଅବକାଶ ଆଣିଦେଇଥିଲା। କିଛି ସମୟ ଝିପିଝିପି ବର୍ଷାରେ ଭକ୍ତ ଓଦା ହୋଇଯାଇଥିଲେ, କିନ୍ତୁ ଦର୍ଶନ କରିବାର ଉତ୍କଣ୍ଠା ଥମିନଥିଲା। ବର୍ଷାରେ ଭକ୍ତଙ୍କ ଆଖିର ଲୁହ ସବୁ ମିଳି ଯାଇଥିଲା। ବିଧି ମୁତାବକ ତିନି ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ଆଡ଼ପ ବିଜେ ତଥା ଆଡ଼ପ ପହଡ଼ି କରାଯାଇଥିଲା। ଭୋଇ ସେବକମାନଙ୍କୁ ଘୋଡ଼ା ଓହ୍ଲାଇବା ସହ ଚାରମାଳ ବାନ୍ଧିବା ପାଇଁ ନିର୍ଦ୍ଦେଶ ରହିଛି। ଏଥିସହ ଆଡ଼ପ ଅବଢ଼ା ପାଇଁ ଅପେକ୍ଷାରତ ଭକ୍ତମାନେ 19 ତାରିଖରେ ଗୁଣ୍ଡିଚା ମନ୍ଦିରକୁ ଆଡ଼ପ ଅବଢ଼ା ପ୍ରାପ୍ତ ହେବ। ଏଥିପାଇଁ ଗୁଣ୍ଡିଚା ମନ୍ଦିରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।